ଆଜି ମୁଁ ଆପଣମାନଙ୍କୁ ଦୟଣା ଚୋରି କାହାଣୀ ବିଷୟରେ କହିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଦୟଣା ଚୋରି କାହାଣୀ ବିଷୟରେ। ପୁରାତନ ସମୟରେ ଦେବତାଙ୍କ ରାଜା ଇନ୍ଦ୍ରଙ୍କ ନନ୍ଦନ କାନନରେ ସ୍ୱର୍ଗୀୟ ବଗିଚା ଖୁବ୍ ସୁଗନ୍ଧିତ ଦୟଣା ପତ୍ର ଥିଲା। ଏହି ଦୟଣା ପତ୍ରକୁ ପ୍ରଭୁ ଜଗନ୍ନାଥ ଖୁବ୍ ଭଲ ପାଉଥିଲେ। ଗୋଟେ ଦିନ ମହାପ୍ରଭୁ ଚୁପଚାପ ସେଇ ବଗିଚାକୁ ଯାଇ କାହାକୁ ନ କହି ଦୟଣା ପତ୍ର ଚୋରି କରି ଆଣିଲେ ଏବଂ ତାହାକୁ ନିଜ ହାତରେ ପିନ୍ଧିଲେ। ଏହି ଘଟଣାକୁ ଦୟଣା ଚୋରି ନାମରେ ପଡ଼ିଲା। ପୁରୀ ଜଗନ୍ନାଥ ମନ୍ଦିରରେ ଏହି ପର୍ବକୁ ଖୁବ୍ ଭକ୍ତିର ସହିତ ପାଳନ ହୁଏ। ରାମ ଓ କୃଷ୍ଣଙ୍କ ରୂପରେ ପ୍ରତିନିଧି ଦେବତା ଏକ ଶୋଭାଯାତ୍ରା ନିଆଯାଏ। ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେଠାକୁ ଚୁପଚାପ ଦୟଣା ପତ୍ର ଅଣାଯାଏ। ପରେ ମନ୍ଦିରରେ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଏହାର ଅର୍ଥ କଣ? ଏହି କାହାଣୀ ଆମକୁ ଶିଖାଏ, ଭଗବାନଙ୍କ ପାଖରେ ଭକ୍ତି ମୁଖ୍ୟ। ସେ କେବେ କେବେ ଶିଶୁ ଭଳି ଲୀଳା କରନ୍ତି ଭକ୍ତଙ୍କ ସହିତ ସମ୍ପର୍କ ଖୁବ୍ ନିକଟତର କରିବା ପାଇଁ। ସହଜ ଭାବରେ ମହାପ୍ରଭୁ ଜଗନ୍ନାଥ ମାନେ ଆମ ଘର ଲୋକଙ୍କ ଭଳି। ସେ ମଜାରେ ଚୋରି କରି ମଧ୍ୟ ଭକ୍ତଙ୍କୁ ଆନନ୍ଦ ଦେଉଛନ୍ତି। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ଆଉ ଏକ ନୂଆ କାହାଣୀ ସହ। ରହିଲି, ଜୟ ଜଗନ୍ନାଥ।